ଆଜି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଏହି ଧର୍ମଘଟକୁ ଓଡ଼ିଶା ଟ୍ରେଡ୍ ୟୁନିୟନ କମିଟି ସମର୍ଥନ ଜଣାଇଛି। ମନରେଗା, ବିଜୁଳି ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଏହି ଧର୍ମଘଟ କରାଯାଇଛି। ଏହି ପ୍ରସଙ୍ଗରେ ରାଜ୍ୟର ଶ୍ରମିକ, ଉପଭୋକ୍ତା ଓ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାଲିମେଳା ବ୍ଲକ ସମେତ ପଡ଼ିଆ ବ୍ଲକ ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଔଷଧ ଦୋକାନକୁ ବାଦ ଦେଲେ ଅଞ୍ଚଳର ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ପାଳନ କରିଛନ୍ତି। ତେବେ ଆମ୍ବୁଲାନ୍ସ ଓ ରୋଗୀ ସେବା ଭଳି ଜରୁରୀକାଳୀନ ସେବାଗୁଡ଼ିକ ସ୍ୱାଭାବିକ ରହିଛି। ଜାତୀୟ ରାଜପଥ ଉପରେ ମାଲବାହୀ ଟ୍ରକ୍, ଟ୍ରଲର ଏବଂ ଯାତ୍ରୀବାହୀ ବସ୍ଗୁଡ଼ିକ ଲମ୍ବା ଧାଡ଼ିରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ରାଜପଥରେ ମଧ୍ୟ ଯାତାୟାତକୁ ବାଧାପ୍ରାପ୍ତ କରିଛି। ଦେଖନ୍ତୁ, ଆଜି ଭାରତ ବନ୍ଦ କଂଗ୍ରେସର ସମର୍ଥନ ନିଶ୍ଚିତ ଭାବେ ରହିଛି। ତା ସହିତ ଆପଣମାନେ ଲକ୍ଷ୍ୟ କରିବେ, ମାଲକାନଗିରି ସମ୍ପୂର୍ଣ୍ଣ ବନ୍ଦ ରହିଛି, ବନ୍ଦ ମଧ୍ୟ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜିର ଯେଉଁ ଦାବିକୁ ସମର୍ଥନ କରିଛନ୍ତି। ଆପଣମାନେ ଲକ୍ଷ୍ୟ ରଖିଥିବେ ଯେ ଏଇ ଅଞ୍ଚଳ ଯେଉଁ 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା, ବର୍ତ୍ତମାନ ସମୟ ମୋଦି ସରକାର ଦେଲେ ନାହିଁ। ସେମିତି ଟାଟାକୁ, ସମ୍ପୂର୍ଣ୍ଣ ଟାଟାକୁ ଆମର ବିଜୁଳିକୁ ହସ୍ତାନ୍ତର କରିଛନ୍ତି, ପ୍ରାଇଭେଟ ପାର୍ଟିକୁ ହସ୍ତାନ୍ତର କରିଛନ୍ତି ଏବଂ ସେ ମନମୁଖୀ କାମ ଚଲେଇଛି। ତା ସହିତ ସ୍ମାର୍ଟ ମିଟର ମଧ୍ୟ ଲଗାଇବାକୁ ଚେଷ୍ଟା କରିଛନ୍ତି, ଅଧିକାଂଶ ଲଗାଇଛନ୍ତି। ଏଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଉ ଆମର ଯେଉଁ ସହଯୋଗୀ ଦଳମାନେ ଅଛନ୍ତି, ଯେଉଁମାନେ ବିରୋଧୀ ଦଳ, ସମସ୍ତେ ବିରୋଧ କରୁଛନ୍ତି। ଆଜି ଆମେ ନିଶ୍ଚିତ ଭାବରେ କହିବୁ ଯେ ଆଜିର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଦାବି ଆମର ରହିଛି, ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି ଆଉ ସରକାର ଏହାର ମାନିବା ଆବଶ୍ୟକତା ରହିଛି। ଯଦି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ କରାଯାଉଛି, ତାକୁ ତୀବ୍ରତର କରାଯିବ। ନମସ୍କାର, ସରୋଜ ନାୟକ, ସିପିଆଇଏମ୍ ର ଷ୍ଟେଟ୍ କମିଟି ମେମ୍ବର। ଆଜି କେନ୍ଦ୍ରୀୟ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମେତ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସାରା ଦେଶର ସ୍ୱାଧୀନ ଫେଡେରେସନ ମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସାରା ଦେଶରେ ବିଭିନ୍ନ ପଲିଟିକାଲ ପାର୍ଟି ସମେତ କଂଗ୍ରେସ, ସିପିଏମ୍, ବିଭିନ୍ନ ଗଣସଂଗଠନ ମାନ ସମର୍ଥନ କରିଛନ୍ତି। ଆମେ ମାଲକାନଗିରି ଜିଲ୍ଲାରେ ସିପିଆଇଏମ୍ ଏବଂ ଯୁବ ସଂଗଠନ ତରଫରୁ ଆକୁ ସମର୍ଥନ ଜଣାଇ ପ୍ରତିବାଦ କରୁଛୁ। ଯେତେବେଳେ କେନ୍ଦ୍ର ସରକାର ସାଧାରଣ ଜନତା ପାଇଁ କୌଣସି ଆଇନ ଆଣୁନାହାନ୍ତି, ସେତେବେଳେ ଯେଉଁ 44ଟା ଆଇନ ଥିଲା ଶ୍ରମିକମାନଙ୍କ ପାଇଁ, ତାକୁ ଚାରୋଟି କୋଡ଼ରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକମାନଙ୍କର ଅଧିକାର କ୍ଷୁଣ୍ଣ ହେବ। ସେ ଭିତର ଦେଇ 2025 ବିଦ୍ୟୁତ ଆଇନ ଆଣିଛନ୍ତି। ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ହାତରେ ଟେକି ଦେବେ। ଓଡ଼ିଶାରେ ଯେଉଁଭଳି ଭାବରେ ଟାଟା କମ୍ପାନୀ ନେଲା ପରେ ବିଦ୍ୟୁତ ଉପଭୋକ୍ତା ଉପରେ ଜୁଲୁମ ଚଲେଇଛି ଏବଂ ଯେଉଁ ପ୍ରତିଶ୍ରୁତି କଥା ସେମାନେ ଦେଇଥିଲେ, 300 ୟୁନିଟ୍ ମାଗଣା ବିଜୁଳି, ତାହା କଲେ ନାହିଁ। କେତେ ପ୍ରତିଶ୍ରୁତିର ପାହାଡ଼ କରିଥିଲେ ମଧ୍ୟ ପ୍ରତିଶ୍ରୁତି ତା ମିଥ୍ୟାର ଗାର ଶବ୍ଦ ହୋଇଛି। ଯୋଉ କଥା କହିଥିଲେ ନରେନ୍ଦ୍ର ମୋଦି, ଆଛେ ଦିନର କଥା, ଆଛେ ଦିନ ପ୍ରକୃତିରେ ସାଧାରଣ ଜନତାଙ୍କର ଆସିନି। ଆଛେ ଦିନ ଆସିଛି ବଡ଼ ବଡ଼ ପୁଞ୍ଜିପତି ମାନଙ୍କର। ଦେଶର ଖଣି, ପାଣି, ଜଙ୍ଗଲ ଜମିକୁ ପୁଞ୍ଜିପତି ହାତକୁ ଟେକି ଦେଇଛନ୍ତି। ଆଦିବାସୀ ଜଙ୍ଗଲ ଜମିକୁ ପଟା ମିଳିଲା ନାହିଁ। ଆଦିବାସୀ ପିଲାଙ୍କୁ କାମ ମିଳିଲା ନାହିଁ। ଦେଶର 65 ଲକ୍ଷ ପଦବୀ ଭ୍ୟାକାନ୍ସି ପଡ଼ିଛି। ଯୋଉ ବିଭିନ୍ନ ସମସ୍ୟା ପଡ଼ିଛି, ସେଥିପାଇଁ ଏ ଧର୍ମଘଟ। ଏ ଧର୍ମଘଟକୁ ଯଦି ନରେନ୍ଦ୍ର ମୋଦି ଯଦି ଆକୁ ସବକ ନ ଶିଖନ୍ତି, ତାହେଲେ ଆଗାମୀ ଦିନରେ ଆଉ ଜୋରଦାର ଲଢ଼େଇ ହେବ। କୃଷକ କିଷାନ ମୋର୍ଚ୍ଚା ଯୋଉ ଆନ୍ଦୋଳନ କରିଥିଲା, ତାର ଇତିହାସ ଅଛି। ତେଣୁ ଏ ଯୋଉ 56 ଇଞ୍ଚ, ନିଶ୍ଚିତ ଭାବରେ ଏ ଧର୍ମଘଟରେ ଆମେ ଆଶା ରଖିବୁ ନରେନ୍ଦ୍ର ମୋଦି ଆକୁ ଆଣ୍ଠେଇବେ, ଏ ଯୋଉ କଳା ଆଇନ କରିଛନ୍ତି ତାକୁ ବାତିଲ କରିବେ, ସାଧାରଣ ଜନତା ପାଇଁ ଆଇନ କରିବେ।